ଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରେ ସାମିଲ ହେବା ଦ୍ୱାରା ପ୍ରକୃତ ଯୋଗ୍ୟଙ୍କ ପାଇଁ ଆବାସ ହୋଇଛି ସ୍ୱପ୍ନ। ଖଲିକୋଟ ବ୍ଲକର ଅନେକ ହିତାଧିକାରୀଙ୍କୁ ଆମେ ଭେଟିଥିଲୁ, ଯେଉଁମାନଙ୍କ ଘରେ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖିବାକୁ ମିଳେ। ଖରା ବର୍ଷା ଶୀତ ଏମାନଙ୍କ ପାଇଁ ଦେହସୁଆ ହୋଇଗଲାଣି। ବ୍ଲକର ତୁଳସୀପୁର ଗାଁ ବାହାରେ ଥିବା ଏକ ଝାଟି ମାଟିର ଭଙ୍ଗା କୁଡ଼ିଆରେ ରହୁଥିବା ଦେଖନ୍ତୁ ଏହି ପରିବାରକୁ। ଭଙ୍ଗା ଘର ଅଛୁ, ଆମକୁ କିଛି ଘର ଦ୍ୱାର ଟିକେ କରିବା ପାଇଁ ଦେଉନାହାନ୍ତି। ଆଉ ତା ମାଆକୁ କୁକୁର ଚୋବେଇ ଦେଲା, ଘରେ ଯାଇକିରି ସାପ ସୁପ ଘରେ ପଡ଼ୁଛି, ବର୍ଷା ହେଲେ ପାଣି ପଡ଼ୁଛି, ଅବସ୍ଥାରେ ଅଛୁ। ଆଉ ଆମକୁ ଟିକେ ସାହାଯ୍ୟ କର। ତାଙ୍କର ପରିବାର ତ ବହୁତ ଅସୁବିଧାରେ ଚଳୁଛନ୍ତି, ନିହାତି ଗରିବ ଲୋକ, ଆଉ ଇନକମ୍ ତାଙ୍କର କିଛି ନାହିଁ। ଆଉ ଗାଁ ବାହାରେ ଗୋଟେ ପାଲ ଟାଣି ଜାଗାରେ ଅଛନ୍ତି, ଘର କରିକିରି ରୋଜଗାର କିଛି ନାହିଁ, ପୁଅଟା ଛୋଟଟା, ଯାହା ଫତା ଫତା ପଇସା ଚଳୁଛନ୍ତି, ଆଉ ବିଲବାଡ଼ି କର କାମ କରୁଛନ୍ତି। ଝାଟି ମାଟିର ପାଲଟଣା ଘରେ ତିନି ବୃଦ୍ଧ ବୃଦ୍ଧା, କନକ ପାହାନ ଓ ତାଙ୍କ ସ୍ୱାମୀ, ସୁକୁଟା ପାହାନ ଓ ତାଙ୍କ ଶାଶୁ। ପୁଅ ଦାଦନ ଖଟିବାକୁ ଯାଇଛି ରାଜ୍ୟ ବାହାରକୁ। ଘରର କାନ୍ଥ କହିଲେ ମାଟି କାଦୁଅରେ ଅଧା କୋଠା, କେଉଁଠି ବାଉଁଶରେ ତିଆରି ଛାଞ୍ଚ, କେଉଁଠି ଜରି ଅଖା ଓ ଚିରା ଲୁଗା ଦ୍ୱାରା ଆବଦ୍ଧ କରାଯାଇଛି ଘରଟିକୁ। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବଡ଼ବଡ଼ିଆ ବାବୁମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ଜଣାଇଥିଲେ ମଧ୍ୟ ଫଳ ଶୂନ। ଆମେ ତ ଅନଲାଇନ୍ ବି ଆପ୍ଲାଏ କରିଥିଲୁ, ସେମାନେ କିଣି ଶୀଘ୍ର ଟିକେ ଗଭର୍ଣ୍ଣମେଣ୍ଟ ଦିଅନ୍ତା ହେଲେ ଆମେ ତାଙ୍କୁ ଫାଷ୍ଟରେ ଦେଇଦିଅନ୍ତୁ, ମାନେ ସେମାନେ ପାଇବା ଯୋଗ୍ୟ ଉପଯୁକ୍ତ। ସେମାନେ ବିଡ଼ିଓଙ୍କୁ ବି ଆମେ ଜଣେଇଥିଲୁ ଯେ ଏମିତି ରହିଯାଇଛି ଗୋଟେ ଲୋକ, ତାଙ୍କର ଅବସ୍ଥା ବହୁତ ଖରାପ, ବର୍ଷା ଦିନ ତ ସେ ଭିତରୁ ଯାଇ ହେବନି, ଏବେ ତ ଯାଇ ହେବନି, ବର୍ଷା ଦିନର କଥା ଅଛି ଅଲଗା। କେବେ ଏମାନଙ୍କ ଉପରେ ପଡ଼ିବ ପ୍ରଶାସନର ନଜର, ଆଉ କେବେ ଏମାନେ ଆବାସ ପାଇବାରେ ହେବେ ସଫଳ? ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।